ଆଜି ଆମେ ପଞ୍ଚମ ଶ୍ରେଣୀର ଗଣିତ ପାଠ ପଢ଼ିବା। ସେଥିପାଇଁ ଏଇ ଭିଡ଼ିଓଟିକୁ ପୁରାକୁ ପୁରା ଦେଖ। ପଞ୍ଚମ ଶ୍ରେଣୀ ଗଣିତ ବହିର ନବମ ପାଠ, ସଂଖ୍ୟାର କ୍ରମ। ପିଲାମାନେ, ଆଜି ଆମେ ପ୍ରଥମେ ଜାଣିବା ସଂଖ୍ୟା ଦୁଇଟିର ସ୍ଥାନୀୟ ମାନର ସାରଣୀ। ଏଠାରେ ଆମେ 6 ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଲେଖିବା। ସେଇଟା ହେଉଛି 3,54,682। ଦ୍ୱିତୀୟଟିରେ ଲେଖିବା 3,87,450। ତୁମେ ସ୍କ୍ରିନ୍ରେ ଦେଖିପାରୁଥିବ, ଏକକ ଘରେ 2, ଦଶକ ଘରେ 8, ଶହ ଘରେ 6, ହଜାର ଘରେ 4, ନିୟୁତ ଘରେ 5 ଏବଂ ଲକ୍ଷ ଘରେ 3 ଅଛି। ଦ୍ୱିତୀୟ ସଂଖ୍ୟାଟିରେ ଏକକ ଘରେ 0, ଦଶକ ଘରେ 5, ଶତକ ଘରେ 4, ହଜାର ଘରେ 7, ନିୟୁତ ଘରେ 8, ଲକ୍ଷ ଘରେ 3। ଆମେ ଏଗୁଡ଼ିକୁ କିପରି ପଢ଼ିବା, ଚାଲ ଏଇ ଭିଡ଼ିଓଟିରେ ଶିଖିବା। ଏକକ ଘରେ 2 ଥିବାରୁ ଏହାକୁ 2 ଏକ ଓ ଦଶକ ଘରେ 8 ଥିବାରୁ 8 ଦଶ କିମ୍ବା 80, ଶତକ ଘରେ 6 ଥିବାରୁ 6 ଶତ କିମ୍ବା 600 ବୋଲି ପଢ଼ିବା। ଏହିପରି ଅନ୍ୟ ସଂଖ୍ୟା ଗୁଡ଼ିକୁ ତା'ର ସ୍ଥାନୀୟ ମାନ ଅନୁସାରେ ପଢ଼ିପାରିବା। ଏହିପରି ଆମେ ଦ୍ୱିତୀୟ ସଂଖ୍ୟାଟିକୁ ମଧ୍ୟ ତା'ର ସ୍ଥାନୀୟ ମାନ ନିରୂପଣ କରିପାରିବା। ଲକ୍ଷ ସ୍ଥାନରେ ଥିବା ଅଙ୍କ ଦୁଇଟି ସମାନ ଥିବାରୁ ବଡ଼ ସଂଖ୍ୟା ଜାଣିବା ପାଇଁ ତା'ର ଡାହାଣ ଅର୍ଥାତ୍ ଅୟୁତ ସ୍ଥାନରେ ସଂଖ୍ୟାକୁ ତୁଳନା କରିବା। ସଂଖ୍ୟା ଦୁଇଟିର ଅୟୁତ ସ୍ଥାନରେ ଯଥାକ୍ରମେ 5 ଓ 8 ଅଛି। ଏଠାରେ 5 ସାନ ଓ 8 ବଡ଼ ବା 8 ବଡ଼ ଓ 5 ସାନ। ତେଣୁ 3,87,450 ଲେସ୍ ଦେନ୍ 3,54,682। ଏଠାରେ ମୁଁ ଯେଉଁ ଲେସ୍ ଦେନ୍ ୱାର୍ଡ଼ଟିକୁ ୟୁଜ୍ କଲି, ତାକୁ ତୁମେ ସ୍କ୍ରିନ୍ରେ ଦେଖିପାରୁଥିବ। ଲେସ୍ ଦେନ୍ ମାନେ ଛୋଟ ସଂଖ୍ୟାକୁ ବୁଝାଏ। ଏବେ ଯେଉଁ ଦ୍ୱିତୀୟ ଚିତ୍ରଟିକୁ, ଚିହ୍ନଟିକୁ ଦେଖିଛେ, ତାହାକୁ ଗ୍ରେଟର ଦେନ୍ ବୋଲି କୁହନ୍ତି। ଗ୍ରେଟର ଦେନ୍ ଚିହ୍ନଟି ଲେସ୍ ଦେନ୍ ଚିହ୍ନର ସମ୍ପୂର୍ଣ୍ଣ ଓଲଟା। ଗ୍ରେଟର ଦେନ୍ ମାନେ ବଡ଼ ସଂଖ୍ୟା ବୁଝାଏ। ଓ ତ ପିଲାମାନେ, ଆମେ ଯାହା ଶିଖିଲେ ତାକୁ ନେଇ ଗୋଟେ ଅଭ୍ୟାସ କାର୍ଯ୍ୟ କରିବା। ଏଠାରେ ମୁଁ ଗୋଟେ ପ୍ରଶ୍ନ ସହ ଗୋଟେ ସାରଣୀ ସ୍କ୍ରିନ୍ରେ ଉପସ୍ଥାପନ କରୁଛି। ତ ତୁମେ ଏଇ ସାରଣୀ ତଳେ 4ଟି ପ୍ରଶ୍ନ ଦେଖିପାରୁଥିବ। ସେଥିମଧ୍ୟରୁ ପ୍ରଥମଟି ହେଉଛି, କେଉଁ ବ୍ଲକରେ ବେଶୀ ଚାରା ମିଳିଛି ଓ କେତେ ଚାରା ଗଛ ପାଇଲା? ଏହାର ଉତ୍ତର ହେଉଛି, ନନ୍ଦପୁର ବ୍ଲକ ଅଧିକ ଚାରା ଗଛ ପାଇଲା ଓ ସେ ବ୍ଲକଟି 90,035ଟି ଚାରା ଗଛ ପାଇଲା। ଦ୍ୱିତୀୟ ପ୍ରଶ୍ନଟି ହେଉଛି, କେଉଁ ବ୍ଲକ କମ୍ ଚାରା ଗଛ ପାଇଲା ଓ ସେଇ ବ୍ଲକଟି କେତେ ଚାରା ଗଛ ପାଇଲା? ଏହାର ଉତ୍ତର ହେଲା, ଦଶମନ୍ତପୁର ବ୍ଲକ କମ୍ ଚାରା ଗଛ ପାଇଲା ଓ ସେ 32,645ଟି ଚାରା ଗଛ ପାଇଲା। ତୁମକୁ ସ୍କ୍ରିନ୍ରେ ଦେଖାଯାଉଥିବ, ସେଇ ଦୁଇଟିର ଉତ୍ତର ତୁମେ କମେଣ୍ଟରେ ପଠାଇ ପାରିବ। ତ ଆମେ ଅଭ୍ୟାସ କାର୍ଯ୍ୟର ତୃତୀୟ ନମ୍ବରଟିକୁ ଜାଣିବା। ସେଥିରେ ଦିଆଯାଇଛି 5ଟି ସଂଖ୍ୟା। ସେଗୁଡ଼ିକ ହେଲା 1, 7, 8, 2, 0। ତ ପିଲାମାନେ, ପ୍ରଶ୍ନ ଅନୁସାରେ ସବୁଠାରୁ ବୃହତ୍ତମ ସଂଖ୍ୟା ପାଇବା ପାଇଁ ଆମକୁ ଏଇ 5ଟି ସଂଖ୍ୟାକୁ ବଡ଼ ସାନ କ୍ରମରେ ଲେଖିବାକୁ ପଡ଼ିବ, ଯଥା 8 less than 7 less than 2 less than 1 less than 0। ତ ସଂଖ୍ୟାଟି 8 ଅୟୁତ 7210। ସେପରି କ୍ଷୁଦ୍ରତମ ସଂଖ୍ୟା ପାଇବା ପାଇଁ ସାନରୁ ବଡ଼ ସଂଖ୍ୟା କ୍ରମରେ ସଜାଇବାକୁ ପଡ଼ିବ, ଯଥା 0 greater than 1 greater than 2 greater than 7 greater than 8। ତ ସଂଖ୍ୟାଟି ହେଲା 1278। ଅନ୍ୟ ଦୁଇଟି ପ୍ରଶ୍ନ ସ୍କ୍ରିନ୍ରେ ତୁମେ ଦେଖିପାରୁଥିବ। ସେଇ ଦୁଇଟି ପ୍ରଶ୍ନର ଉତ୍ତର ମୋତେ କମେଣ୍ଟରେ ଦେଇପାର। ଚତୁର୍ଥ ନମ୍ବରକୁ ଯିବା। ଗ୍ରେଟର ଦେନ୍ ଓ ଲେସ୍ ଦେନ୍ର ପ୍ରୟୋଗ ଶିଖିବା। ଏବେ ତୁମେ ସ୍କ୍ରିନ୍ରେ ଦେଖିପାରୁଥିବ, ଚିହ୍ନରେ ଏ କେଉଁଟା ଓ ବି କେଉଁଟା। ପ୍ରଥମ ପ୍ରଶ୍ନଟି ହେଲା 87,586 ଓ 87,195 ମଧ୍ୟରେ ଯେଉଁ ସଂଖ୍ୟାଟି ବଡ଼ ସଂଖ୍ୟା ପଟେ ବି ରହିବ, ସାନ ସଂଖ୍ୟା ପଟେ ଏ ରହିବ। ହଁ, ବି ପାର୍ଶ୍ୱଟି 87,586 ପଟେ, ଏ ପାର୍ଶ୍ୱଟି ହେଲା 87,195 ପଟେ। ଦ୍ୱିତୀୟଟିରେ ଏ ପାର୍ଶ୍ୱଟି 9786, ବି ପାର୍ଶ୍ୱଟି 11,111। ତୃତୀୟଟିରେ ଏ ପାର୍ଶ୍ୱଟି ହେଲା 53,219, ବି ହେଲା ବି ପାର୍ଶ୍ୱଟି 53220। ଚତୁର୍ଥଟିରେ ଦୁଇଟି ଯାକ ସମାନ। ପଞ୍ଚମଟିରେ ଏ ପାର୍ଶ୍ୱଟି 89,999, ବି ପାର୍ଶ୍ୱଟି 98,888। ଷଷ୍ଠଟିରେ ଦୁଇଟି ସଂଖ୍ୟା ସମାନ। ତ ପିଲାମାନେ, ଆଜି ପାଇଁ ଏତିକି। ପୁଣି ଥରେ ଅନ୍ୟ ଏକ ଭିଡ଼ିଓରେ ଭେଟିବା।